ଗତ ବର୍ଷ ମୋର 500 ଟଙ୍କା ବିଲ୍ ଉଠିଥିଲା, କିନ୍ତୁ ଏ ବର୍ଷର 1700 ଟଙ୍କା ଉଠିଛି। ଯେତେବେଳେ ବିଦ୍ୟୁତ ବିଭାଗ ଅସୁବିଧାରେ ପଡ଼ିଥିଲା, ମୋର ପର୍ସନାଲ ଲ୍ୟାଣ୍ଡରେ ମୁଁ 3 ଖୁଣ୍ଟି ପକାଇବା ପାଇଁ ତାଙ୍କୁ ସାହାଯ୍ୟ କରିଛି। ସାହାଯ୍ୟ ବଦଳରେ ମୋର ଆଜି 1700 ଟଙ୍କା ବିଲ୍ ଉଠିଛି। ପିଲିରେ ଯେଉଁ ଉପନିର୍ବାଚନ ଥିଲା, ଉପନିର୍ବାଚନରେ ସରକାର ଦଳ ଜିତି ଗୋଟେ ଜିତିବା ପରେ ଗୋଟେ ଗରିବ ଶୋଷଣର ଯାତ୍ରା ସେ ଆରମ୍ଭ କରିଛନ୍ତି। ବିଦ୍ୟୁତ ବିଲ୍ ଆଦାୟ କରିବା ନାଁରେ ଗରିବମାନଙ୍କୁ ଲୁଟିବା ଆରମ୍ଭ କରିଛନ୍ତି। ଯେଉଁ ଲୋକର ବିଲ୍ ଗତ ମାସରେ 200 ଟଙ୍କା ଉଠିଥିଲା, ଏ ମାସରେ 400, 600, 800। ମୋର ନିଜ କଥା ମୁଁ କହୁଛି, ଗତ ବର୍ଷ ମୋର 500 ଟଙ୍କା ବିଲ୍ ଉଠିଥିଲା, କିନ୍ତୁ ଏ ବର୍ଷର 1700 ଟଙ୍କା ଉଠିଛି। ମୋ ଘର ଉପରେ 33 KV ତାର ଯାଇଛି। ଏ ବାବଦରେ ମାନ୍ୟବର ହାଇକୋର୍ଟ ଓଡ଼ିଶା ନିର୍ଦ୍ଦେଶ କରିଛନ୍ତି ତାରକୁ ହଟାଇବା ପାଇଁ। ଯେତେବେଳେ ବିଦ୍ୟୁତ ବିଭାଗ ଅସୁବିଧାରେ ପଡ଼ିଥିଲା, ମୋର ପର୍ସନାଲ ଲ୍ୟାଣ୍ଡରେ ମୁଁ 3 ଖୁଣ୍ଟି ପକାଇବା ପାଇଁ ତାଙ୍କୁ ସାହାଯ୍ୟ କରିଛି। ସାହାଯ୍ୟ ବଦଳରେ ମୋର ଆଜି 1700 ଟଙ୍କା ବିଲ୍ ଉଠିଛି। ଏବଂ ମହିଳାମାନେ ଯାଉଛନ୍ତି ଆଦାୟ କରିବା ପାଇଁ, ଆମେ ସେ ମହିଳାକୁ ପ୍ରଶ୍ନ କରିଛୁ, ମୁଁ ପ୍ରଶ୍ନ କରିଛି ଯେ ତୁମେ ଯେଉଁ ବିଦ୍ୟୁତ ବିଲ୍ ଆଦାୟ କରୁଛ, ତୁମମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ଯେଉଁ ମହିଳାଟି ଆମ ଘରକୁ ଯାଇଥିଲା ତାର ହେଉଛି, ସେ କହୁଛି ମୁଁ ତୃତୀୟ ପାସ୍ କରିଛି। ଗୋଟେ ବିରାଟ ବଡ଼ ସମସ୍ୟା ଆଜ୍ଞା, ତୃତୀୟ ପାସ୍ କରିଛି ମହିଳା, ସେ ବିଦ୍ୟୁତ ବିଲ୍ ଆଦାୟ କରିବ, 500 ଜାଗାରେ 5000 ଲେଖିବ, ପାଠପଢ଼ା ଅଧା ନବୀନ ପଟ୍ଟନାୟକ ଏଇଭଳି ତାଙ୍କର ଯେଉଁ ଶିକ୍ଷାକୁ ଅଗ୍ରସର କରିଛନ୍ତି, ତାର ପାଠପଢ଼ା ଅଧା। ତେଣୁ ଏ ଯେଉଁ 5000 ଟଙ୍କାର ଶିକାର ହେବ କିଏ? ଗରିବ ଭାଇ ଗୋଟେ କି ଗରିବ ଭଉଣୀ? ତେଣୁ ମିଟର ରିଡ଼ିଂ କରିପାରିବ ନାହିଁ, ମିଟର ପଢ଼ିପାରିବ ନାହିଁ, ଏଇଟା ଗୋଟେ କଥା ସମସ୍ୟା ଆଜି ଆମ ଗରିବ ସମାଜରେ ଠିଆ ହେଇଛି। ତେଣୁ ଆଉ ଗୋଟେ କଥା ହେଲା, ଯେଉଁ ମାରଣା ଯେଉଁ ବିଲ୍ ହେଉଛି, ଗୋଟେ ମାସରେ 200 ଆଉ ଗୋଟେ ମାସରେ 600, ଏମିତି 1000 କ'ଣ କାରଣ ହେଇପାରେ ତାର? ନିଶ୍ଚିତ ଭାବରେ ମୁଁ ଖୋଲାଖୋଲି ଭାବେ ସ୍ପଷ୍ଟ ଦିବାଲୋକରେ କହୁଛି, ଉପନିର୍ବାଚନରେ ଯେଉଁ ପଇସା ଖର୍ଚ୍ଚ କରିଛନ୍ତି, ସେ ପଇସାକୁ ନିଜ ରାଜକୋଷକୁ ଫେରିବା ପାଇଁ ଇଏ ଗରିବକୁ ଇଲେକ୍ଟ୍ରି ବିଲ୍ ନାଁରେ ଶୋଷଣ କରୁଛନ୍ତି, ଏବଂ ଆଙ୍କ ଅର୍ଥକୁ ଆଙ୍କଠୁ ଅର୍ଥ ଟାଣି ପୁଣି ରାଜକୋଷ ଭରିବେ। ଏଇଟା ହେଉଛି ସରକାରଙ୍କ ଚଞ୍ଚକତା, ଦାବି ରହିଛି। ଏ ଚଞ୍ଚକତାକୁ ବନ୍ଦ କରନ୍ତୁ। ଯେଉଁ ବିଦ୍ୟୁତ ବିଲ୍ ବିଗତ ଦିନରେ ଉଠୁଥିଲା 200 ଟଙ୍କା, ଆଜି 600 ଟଙ୍କା ଉଠୁଛି, ତାର କାରଣ ଦର୍ଶନ୍ତୁ। ଏବଂ ଯେଉଁ SHG ର ମହିଳାମାନେ ଟଙ୍କା ଆଦାୟ କରିବେ, ସେମାନେ ଉଚ୍ଚ ଶିକ୍ଷିତା ହୋଇଥିବେ। ଯଦି ଏ 3 ଏବଂ ମୋର ଯେଉଁ ହାଇକୋର୍ଟ ଅର୍ଡ଼ର ଅଛି, ହାଇକୋର୍ଟ ଅର୍ଡ଼ରକୁ ସମ୍ମାନ ଦେଇ ମୋ ଘର ଉପରେ 33 KV ଉଠାଇବେ। ଏ ପ୍ରକାର ଦାବି ଯଦି ଆମର ପୂର୍ଣ୍ଣ ନ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନ ସବୁ ଲିଡ଼ର ଆସିଛନ୍ତି, ଏ ଆନ୍ଦୋଳନ ପିପିଲି ବଜାରର ଅଖଚକ ବନ୍ଦ କରିବା ପାଇଁ ବାଧ୍ୟ ହେବ। କାରଣ ଏଇଟା ହେଉଛି ଲୋକଙ୍କ ସମସ୍ୟା, ଏହାକୁ ଦାୟୀପତ୍ର ଦେବେ। ଆଜି ଆମେ SDO ଜରିଆରେ ଦେବୁ ମାନ୍ୟବର ଜିଲ୍ଲାପାଳଙ୍କୁ। ସଂଗଠନ ସବୁବେଳେ ତାର ପ୍ରକ୍ରିୟାରେ ଯାଏ, କେତେବେଳେ ବେହୁଲ କାମ କରେନି। ଆଉ ଦ୍ୱିତୀୟ କଥା ହେଲା, ପିପିଲିରେ 2-3 ରାଜନୈତିକ ପାର୍ଟି ଅଫିସ୍ ଅଛି, ଆମକୁ ସେ ପ୍ରମାଣ କରେଇବେ ଯଦି କହିବେ ଆମେ RTI ମାଗିବୁ। ସେ ପାର୍ଟି ଅଫିସରୁ ସେ ମାସିକ କେତେ ଟଙ୍କା ଇଲେକ୍ଟ୍ରି ବିଲ୍ ଆଣୁଛନ୍ତି ସେଇଟା ଆମକୁ ଦେବେ। ପାର୍ଟି ଅଫିସରୁ ଯେଉଁ କେତେ ଟଙ୍କା ଇଲେକ୍ଟ୍ରି ବିଲ୍ ସେ ଆଣୁଛନ୍ତି ମାସିକ, ତାର ହିସାବ ଆମକୁ ଦେବେ ଏବଂ ତାର ବିଲ୍ ଦେଖେଇବେ, ସେଇଟା ହେଉଛି କଥା। ଆଉ ପାର୍ଟି ଅଫିସ ପ୍ରଦୀପ ମହାରତୀ, ରୁଦ୍ର ମହାରତୀ ଭଳି ସେ ଇଲେକ୍ଟ୍ରି ବିଲ୍ ଦେବେ ନାହିଁ। ଇଲେକ୍ଟ୍ରି ବିଲ୍ ଡବଲ ଲୋକ ଡବଲ ଦେବେ କିଏ? ନା ଗରିବ ସମାଜ ଲୋକ। ଏଇଟାକୁ ବିଜୟ ସେଠି କେବେ କରେଇଦେବ ନାହିଁ। ଏଠି ରୁଦ୍ର ମହାରତୀର ଭୋଟର ମୂଲ୍ୟ ଯେତେ, ଇଏ ଗରିବ ମାଆମାନଙ୍କର ଜଣ ଜଣଙ୍କର ଭୋଟର ମୂଲ୍ୟ ସେତିକି। ପାର୍ଟି ଅଫିସରୁ ଇଲେକ୍ଟ୍ରି ବିଲ୍ ଆଦାୟ କରିବ, ଯେତେଟା ପାର୍ଟି ଅଫିସ ସବୁ ପାର୍ଟି ଅଫିସ ଇଲେକ୍ଟ୍ରି ବିଲ୍ ଆଦାୟ କରିବ, ତାହେଲେ ଗରିବ ସମାଜକୁ ଯିବ, ଉଚ୍ଚ ଶିକ୍ଷିତର ମହିଳା ପଠାଇବ, ବିଦ୍ୟୁତ ମିଟର ସବୁ ଠିକ୍ କରିବ, ତାପରେ ଯାଇ ଇଲେକ୍ଟ୍ରି ବିଲ୍ ଆଦାୟ କରିବ।